ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇଛନ୍ତି ବାଇସିଙ୍ଗା ଗାଁର ଶହ ଶହ ମହିଳା ଓ ପୁରୁଷ। ଏନ୍ଏଚ୍ 53 ଫୋର୍ ଲେନ୍ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ବାଇସିଙ୍ଗା ଗାଁ ସମ୍ପୂର୍ଣ୍ଣ ଦୁଇ ଭାଗ ହୋଇଯାଇଛି। ଫଳରେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଦେବାଳୟ ଆଦି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଗାଁର ଗୋଟିଏ ପାର୍ଶ୍ୱରେ ଜନବସତି ସହ ବିଭିନ୍ନ ଅନୁଷ୍ଠାନ, ମନ୍ଦିର, ଯାତ୍ରା ପଡ଼ିଆ ରହିଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ ଗାଁର ଜନବସତି ସହିତ ଖେଳ ପଡ଼ିଆ, ଶ୍ମଶାନ ଓ ଚାଷ ଜମି ରହିଛି। ଉଭୟ ପାର୍ଶ୍ୱକୁ ଯାତାୟାତ କରିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ଏକ ଅଣ୍ଡରପାସ୍ କିମ୍ବା ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ଆଜି ଗ୍ରାମବାସୀ ଜାତୀୟ ରାଜପଥ 53 ନମ୍ବରକୁ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରୋକରୁ ଉଠିଥିଲେ। ପରେ ଗ୍ରାମବାସୀମାନେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଓ ଥାନା ଅଧିକାରୀ ଅଭିନବ ଡାଳୁଆଙ୍କ ଉପସ୍ଥିତିରେ ଏକ ଲିଖିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତୁରନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମବାସୀ ଦାବିପତ୍ର କରିଛନ୍ତି। ତୁରନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମବାସୀ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।